ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍, ସେଇଟା ପୁଣି ଅଟାର ବନ୍। ତେବେ ଚାଲନ୍ତୁ ଜାଣିବା ତା ରେସିପି। ଜୟ ଜଗନ୍ନାଥ, କିଚେନ୍ କାନ୍ତିରେ ଆପଣମାନଙ୍କୁ ସ୍ୱାଗତ। ବନ୍ ପାଇଁ ସାମଗ୍ରୀ ହେଲା କଦଳୀ, ଅଟା, ଦହି, ଚିନି, ପାନମୋହରି, ଟିକେ ଖାଇବା ସୋଡ଼ା। ପ୍ରଥମେ ଭଲ ଭାବରେ ପାଚି ଯାଇଥିବା କଦଳୀର ଚୋପା ଛଡ଼େଇ କଦଳୀକୁ ଭଲ ଭାବରେ ଚକଟି ଦେବେ। ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ କଦଳୀ ଗୁଡ଼ାକ ଗରମ ହେଇଯିବ। ହାତରେ ହିଁ ଭଲ ଭାବରେ ଚକଟି ଦେବେ। ତାପରେ ସେଇଥିରେ ଦହି, ଚିନି, ପାନମୋହରି ଦେଇ ଭଲ ଭାବରେ ଗୋଳେଇ ଦେବେ। ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି। ତାପରେ ସେଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଅଟା ଦେବେ। ଅଟା ମଧ୍ୟ ଭଲ ଭାବରେ ଗୋଳେଇ ଦେବେ। ଅଟା ଭଲ ଭାବରେ ଗୋଳେଇ ଦେଲା ପରେ ଟିକେ ଖାଇବା ସୋଡ଼ା ଦେଇଦେବେ। ଖାଇବା ସୋଡ଼ା ଦେଇ ଭଲ ଭାବରେ ଚକଟି ଦେବେ। ବେଶୀ ଟାଣ ଚକଟିବେନି କି ବେଶୀ ନରମ ରହିବନି। ଆମେ ଯେଉଁଭଳି ଭାବରେ ଅଟା ରୁଟି ବନଉ, ସେଭଳି ଭାବରେ ଅଟାଟାକୁ ଚକଟିବେ। ତାପରେ ସେଇଟା ଭଲ ଭାବରେ ଚକଟି ସାରିଲା ପରେ ତେଲ ତାକୁ ଚାରିପଟେ ଭଲ ଭାବରେ ଲଗାଇଦେବେ। ତାପରେ ତାକୁ କଭର୍ କରିକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। 8ରୁ 10 ଘଣ୍ଟା ହେଇଗଲାଣି, ଅଟାଟା ବି ଫୁଲି ଯାଇଛି। ତାପରେ ହାତରେ ଆମେ ଯେଉଁ ରୁଟି ଯେଉଁଭଳି ଭାବରେ କରୁ, ସେଇଭଳି ଭାବରେ ଗୁଳା ଗୁଡ଼ାକ ନେବେ ଆଉ ତାକୁ ହାଲକା ଭାବରେ ବେଲିବେ। ପତଳା କରିବେନି, ଟିକେ ମୋଟା ରହିବ। ମୋଟା ରହିଲେ ହିଁ ବନ୍ ଗୁଡ଼ାକ ଭଲ ହୁଏ। ତ ମୁଁ ସେଭଳି ଭାବରେ ବେଲି ଦେଇଛି। ଦେଖନ୍ତୁ, ଟିକେ ମୋଟା ବି ଅଛି। ଆଉ ଟିକେ ରାଶି ଦେଇଦେବା। ରାଶି ଦେଇଦେଲେ ତା ଟେଷ୍ଟଟା ଟିକେ ଭଲ ଆସେ। ରାଶି ଦେଇ ଟିକେ ଭଲ ଭାବରେ ଚାପିଦେବା, ନହେଲେ ରାଶି ଗୁଡ଼ାକ ବାହାରିଯାଏ ଛାଣିଲା ବେଳେ। ସବୁଯାକ ବନ୍ ମୁଁ ବେଲି ଦେଇଛି। କଡ଼େଇରେ ତେଲ ନେଇ ତାକୁ ଭଲ ଭାବରେ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖି ବନ୍ଟାକୁ ଛାଣିବା ପାଇଁ ଦେଇଦେଲି। ଚାରିପଟେ ତେଲ ଗୁଡ଼ାକ, ଉପର ଆଡ଼କୁ ତେଲ ଗୁଡ଼ା ଭଲ ଭାବରେ ଟିକେ ଦେବେ, ତାହେଲେ ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ ହେବ। ଆମର ବନ୍ଟା ପ୍ରସ୍ତୁତ ହେଇଗଲା। କଲର୍ ବି ଚେଞ୍ଜ ହେଇଯାଇଛି, ବନ୍ଟା ଭଲ ଭାବରେ ଫୁଲି ଯାଇଛି। ଆମର ପ୍ରସ୍ତୁତ ହେଇଗଲା କଦଳୀର ବନ୍। ଆପଣମାନେ ତିଆରି କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି।